ସମସ୍ତଙ୍କୁ ଶୁଭ ଦିନ। ଯେମିତିକି ତୁମେ ସମସ୍ତେ ଜାଣିଛ, ନୂଆ ସପ୍ତାହର ପ୍ରଥମ ଦିନରେ ଆମେ କିଛି ନୂଆ ଶିଖିଥାଉ ଏବଂ ଅନ୍ୟ ଦିନଗୁଡ଼ିକରେ ପୂର୍ବରୁ ଯାହା ଶିଖିଥାଉ ତାକୁ ଅଭ୍ୟାସ କରିଥାଉ। ଏହା ସହ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ ବ୍ୟତୀତ କିଛି ନୂଆ ମଧ୍ୟ ଶିଖିବା। ଡ୍ରଇଂ କରିବା ପରେ ସିଟ୍ରୁ ସବୁକିଛିକୁ ହଟାଇବା ପାଇଁ କ'ଣ ସର୍ଟକଟ୍ କମାଣ୍ଡ ବ୍ୟବହାର କରାଯାଇଥାଏ। ସିଟ୍ରୁ ସବୁକିଛିକୁ ହଟାଇବା ପାଇଁ କଣ୍ଟ୍ରୋଲ ସହ ଏ ଏବଂ ତା ସହ ଡିଲିଟ୍ କମାଣ୍ଡକୁ ବ୍ୟବହାର କରାଯାଇଥାଏ। ଆଜିର ଦିନରେ ଆମେ କ'ଣ ଶିଖିବୁ, ଲାଇନ୍ର ଥିକନେସ୍ କ'ଣ, କଲର୍ ପ୍ୟାଲେଟ୍ କେମିତି ବ୍ୟବହାର କରାଯାଏ, ନିଜକୁ ଭଲ ଲାଗୁଥିବା କଲର୍କୁ କିପରି ଚୁଜ୍ କରିବା କିମ୍ବା ବାଛିପାରିବା, ଶେଷରେ ତୁମକୁ ଯେଉଁ ଚିତ୍ରଗୁଡ଼ିକ ଦେଖାଯିବ ସେଗୁଡ଼ିକୁ ତିଆରି କରିବା। ଠିକ୍ ଅଛି, ଏବେ ତୁମେ ସମସ୍ତେ ଯାଅ ଆଉ ନିଜର ନୋଟବୁକ୍କୁ ଅନ୍ କର ଏବଂ ସେଥିରେ MS ପେଣ୍ଟ ଫାଇଲ୍କୁ ଓପନ୍ କର। ତୁମେ ସମସ୍ତେ MS ପେଣ୍ଟ ଫାଇଲ୍ ଓପନ୍ କରିଦେଲ କି? ଏବେ ଆମେ ୱିଣ୍ଡୋଜ୍ XP ଏବଂ ୱିଣ୍ଡୋଜ୍ 7ରେ MS ପେଣ୍ଟ ଫାଇଲ୍କୁ କିପରି ଓପନ୍ କରାଯାଏ ତାହା ଶିଖିବା। ପ୍ରଥମେ ତୁମେ ତୁମ ପଏଣ୍ଟର୍କୁ ସ୍କ୍ରିନ୍ କିମ୍ବା ଡେସ୍କଟପ୍ର ବାମ କୋଣକୁ ନେଇକି ଯାଅ। ତାପରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ପାଖ ବଟନ୍କୁ ଗୋଟିଏ ଥର ଦବାଅ। ଏବେ ଗୋଟିଏ ବକ୍ସ ଓପନ୍ ହେବ ଆଉ ସେ ବକ୍ସରେ ଅଲ୍ ପ୍ରୋଗ୍ରାମ୍ ଲେଖା ହୋଇଥିବାର ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ ଦ୍ୱାରା ତା ଉପରେ ଲେଫ୍ଟ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ଆସେସରି ଲେଖା ହୋଇଥିବା ଜାଗାରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ପଏଣ୍ଟର୍କୁ ପେଣ୍ଟ ଲେଖାଯାଇଥିବା ଜାଗାରେ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ଏହାଦ୍ୱାରା MS ପେଣ୍ଟ ଫାଇଲ୍ ଓପନ୍ ହୋଇଯିବ। ତୁମକୁ ଦେଖାଯାଉଥିବା ଚିତ୍ର ଲାଇନ୍ର ଥିକନେସ୍ ବିଷୟରେ ଶିଖିବା ପାଇଁ ସାହାଯ୍ୟ କରିବ। ଆମେ ଲାଇନ୍ର ଆକାରକୁ ବଢ଼ାଇବା କିମ୍ବା କମାଇବା ପାଇଁ ଥିକନେସ୍ ଅଫ୍ ଦ ଲାଇନ୍କୁ ବ୍ୟବହାର କରୁ। ଯଦି ତୁମକୁ କେହି କୁହେ କି ଚାରୋଟି ଲାଇନ୍ ତିଆରି କର ଯାହାର ଆକାର ଅଲଗା ଅଲଗା ହେବ, ତେବେ ଆମେ ଥିକନେସ୍ ଅଫ୍ ଦ ଲାଇନ୍ ବ୍ୟବହାର କରିବା। ଚିତ୍ରକୁ ଧ୍ୟାନରେ ଦେଖ ଏବଂ କୁହ କି କେଉଁ କେଉଁ ଜାଗାରେ ଗୋଲାକାରରେ ଦେଖାଯାଇଛି। ଏହି ଚିତ୍ରରେ ଦୁଇଟି ଜାଗାରେ ଲାଲ ରଙ୍ଗରେ ଗୋଲାକାର ଭାବରେ ଦେଖାଯାଇଛି, ସେଥିରୁ ପ୍ରଥମଟି ଲାଇନ୍ ଟୁଲ୍ ଏବଂ ଦ୍ୱିତୀୟଟି ସାଇଜ୍ ଅଟେ, ଯାହାକୁ ଆମେ ଥିକନେସ୍ ଅଫ୍ ଦ ଲାଇନ୍ ମଧ୍ୟ କହିଥାଉ। ଯେତେବେଳେ ତୁମେ ସାଇଜ୍ ଉପରେ କ୍ଲିକ୍ କରିବ, ତୁମେ ଚାରୋଟି ଅଲଗା ଅଲଗା ସାଇଜ୍ର ଲାଇନ୍ ଦେଖିବ। ସେଥିରେ ପ୍ରଥମଟି ପତଳା, ଦ୍ୱିତୀୟଟି ତା'ଠାରୁ ଟିକିଏ ମୋଟା, ତା'ପରଟି ଆଉ ଟିକିଏ ମୋଟା ଏବଂ ଏହିପରି ଶେଷଟି ତା'ଠାରୁ ଆଉ ଟିକିଏ ମୋଟା। ଆମେ ଆମର ଆବଶ୍ୟକ ସମୟରେ ଲାଇନ୍ର ସାଇଜ୍କୁ ସିଲେକ୍ଟ କରିବା ଆଉ ତାପରେ ଲାଇନ୍ ଟୁଲ୍ ସାହାଯ୍ୟରେ ଆମକୁ ଦରକାର ଥିବା ଚିତ୍ର ତିଆରି କରିପାରିବା। ଲାଇନ୍ ଟୁଲ୍ ସାହାଯ୍ୟରେ ତୁମେ ସମସ୍ତେ ଆଜିର କ୍ଲାସ୍ରେ ପ୍ରଥମ ଚିତ୍ର ତିଆରି କରିବ। ଏହି ଚିତ୍ରରେ ଚାରୋଟି ଅଲଗା ଅଲଗା ଲାଇନ୍ ଅଙ୍କାଯାଇଛି। ତୁମେ ସମସ୍ତେ କହିପାରିବ କି କେଉଁ ଟୁଲ୍ ଦ୍ୱାରା ଏବଂ କେମିତି ଏହି ଲାଇନ୍ ଗୁଡ଼ିକୁ ଅଙ୍କାଯାଇଛି? ଏବେ ଆସ ଏହି ଭିଡ଼ିଓ ଦେଖି ଏହି ଚିତ୍ରଟିକୁ କିପରି ତିଆରି କରାଯିବ ଆମେ ଶିଖିବା। ଭିଡ଼ିଓରେ ଦେଖାଯାଇଥିବା ପରି ନିଜର ପଏଣ୍ଟର୍ କିମ୍ବା କର୍ସର୍ ଦ୍ୱାରା ଲାଇନ୍ ଟୁଲ୍କୁ ସିଲେକ୍ଟ କର। ତାପରେ ସାଇଜ୍ ଅପ୍ସନ୍କୁ ଯାଇ
ସେଠାରୁ ସବୁଠାରୁ ପତଳା ଲାଇନ୍ଟିକୁ ସିଲେକ୍ଟ କର। ତାପରେ ପ୍ରଥମ ଲାଇନ୍ଟିକୁ ଭିଡ଼ିଓରେ ଦେଖାଯାଇଥିବା ପରି ଟାଣ। ମନେ ରଖିବ ଲାଇନ୍ର ଦୁଇଟି ପାର୍ଶ୍ୱରେ ଥିବା ଧଳା ବିନ୍ଦୁକୁ ହଟାଇବା ପାଇଁ ଲାଇନ୍ର ବାହାରେ ଗୋଟିଏ ଥର କ୍ଲିକ୍ କରିବ। ତାପରେ ପୁନର୍ବାର ସାଇଜ୍ ଅପ୍ସନ୍କୁ ଯାଇ ଦ୍ୱିତୀୟ ଲାଇନ୍ଟିକୁ ସିଲେକ୍ଟ କର ଏବଂ ପ୍ରଥମ ଲାଇନ୍ ସହିତ ସମାନ ଦୂରତା ରଖି ଦ୍ୱିତୀୟ ଲାଇନ୍ଟିକୁ ଟାଣ। ଏବେ ପୁନର୍ବାର ସାଇଜ୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ସେଥିରୁ ତୃତୀୟ ଲାଇନ୍ଟିକୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ପରି ପ୍ରଥମ ଦୁଇଟି ଲାଇନ୍କୁ ସମାନ ଦୂରତା ରଖି ତୃତୀୟ ଲାଇନ୍ଟିକୁ ଟାଣ ଏବଂ ଆଉଥରେ ପୁନର୍ବାର ସାଇଜ୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ସେଥିରୁ ଚତୁର୍ଥ ଲାଇନ୍ଟିକୁ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଚତୁର୍ଥ ଲାଇନ୍ଟିକୁ ଟାଣ। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ଚିତ୍ରଟିକୁ ଲିଭାଇବା ପାଇଁ ତୁମେ ସମସ୍ତେ ଇରେଜର୍ ଟୁଲ୍ର ବ୍ୟବହାର କରିପାରିବ। ଏବେ ଆମେ ପର ସ୍ଲାଇଡ଼୍ରେ କଲର୍ ପ୍ୟାଲେଟ୍ ବିଷୟରେ ଶିଖିବା କି କଲର୍ ପ୍ୟାଲେଟ୍ କ'ଣ ଏବଂ କେମିତି ଆଉ କାହିଁକି ଏହାକୁ ବ୍ୟବହାର କରାଯାଏ। କଲର୍ ପ୍ୟାଲେଟ୍ରେ ଅଲଗା ଅଲଗା ପ୍ରକାରର କଲର୍ ଥାଏ ଯାହାକୁ ଆମେ ଆମର ଆବଶ୍ୟକ ଅନୁସାରେ ଡ୍ରଇଂ କରିବା ସମୟରେ ବ୍ୟବହାର କରିଥାଉ। ତାପରେ ଆମେ କଲର୍ ପ୍ୟାଲେଟ୍ ବିଷୟରେ ଶିଖିବା ଏବଂ ଏହାକୁ କେମିତି ଆଉ କେଉଁଠାରେ ବ୍ୟବହାର ଆମେ କରିବା ସେ ବିଷୟରେ ଅଧିକା ଜାଣିବା। କଲର୍ ବକ୍ସ 1 କିମ୍ବା କଲର୍ ବକ୍ସ 2ର ସାହାଯ୍ୟରେ ଆମେ କଲର୍ ପ୍ୟାଲେଟ୍ ବ୍ୟବହାର କରିପାରିବା। ଆଜିର କ୍ଲାସ୍ରେ ଆମେ କେବଳ କଲର୍ ବକ୍ସ 1 ବିଷୟରେ ଶିଖିବା। ଏହି ଚିତ୍ରରେ ଆମେ ପ୍ରଥମେ କଲର୍ ସିଲେକ୍ଟ କରିବା ଯାହା ଆମେ ଚାହୁଁଛୁ। କଲର୍ ପ୍ୟାଲେଟ୍ରୁ ଆମେ ଯେଉଁ କଲର୍ ସିଲେକ୍ଟ କରିବୁ ତାହା କଲର୍ ବକ୍ସ 1ରେ ଆସିଯିବ। ତାପରେ ଆମେ ଗୋଟିଏ ଲାଇନ୍ ଆଙ୍କିବା ଯାହାକି ଠିକ୍ ସେହି କଲର୍ରେ ହେବ ଯାହା ଆମେ ସିଲେକ୍ଟ କରିଥିଲୁ। କଲର୍ ବକ୍ସ 1 ଦ୍ୱାରା ଆମେ ଆଉଟଲାଇନ୍ର କଲର୍କୁ ପରିବର୍ତ୍ତନ କରିଥାଉ। ଆଉଟଲାଇନ୍ର ଅର୍ଥ ହେଉଛି କୌଣସି ଚିତ୍ରର ବାହାର ପାଖରେ ଥିବା ବର୍ଡର୍ ଲାଇନ୍କୁ କୁହାଯାଇଥାଏ। ଦେଖାଯାଇଥିବା ଚିତ୍ରକୁ ତୁମେ କିପରି ତିଆରି କରିବ? ଏବେ ଆମେ କଲର୍ ପ୍ୟାଲେଟ୍ ଏବଂ ଅଲଗା ଅଲଗା କଲର୍ ଆଉ ଥିକ୍ନେସ୍ ଅଫ୍ ଦ ଲାଇନ୍କୁ ବ୍ୟବହାର କରି ଦିଆଯାଇଥିବା ଚିତ୍ରକୁ ତିଆରି କରିବା। ଯେମିତିକି ତୁମେ ଶିଖିଛ କି ଏହିସବୁ କରିବା ପାଇଁ ପ୍ରଥମେ ଲାଇନ୍ ଟୁଲ୍କୁ ସିଲେକ୍ଟ କରିବା ପାଇଁ ହେବ, ତାପରେ ଥିକ୍ନେସ୍ ଅଫ୍ ଦ ଲାଇନ୍କୁ ସିଲେକ୍ଟ କରିବା ପାଇଁ ହେବ, ତାପରେ ସାଇଜ୍କୁ ସିଲେକ୍ଟ କରିବା। ତେବେ ଏହିପରି ଭାବରେ ଆମକୁ ଦରକାର ଥିବା ଛବି କିମ୍ବା ଚିତ୍ରକୁ ଆମେ ତିଆରି କରିପାରିବା। ଏବେ ଏହି ଭିଡ଼ିଓକୁ ଦେଖିବା ଯାହାକି ତୁମକୁ ଏହି ଚିତ୍ରକୁ ତିଆରି କରିବାରେ ସାହାଯ୍ୟ କରିବ। ଲାଇନ୍ ଟୁଲ୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ସାଇଜ୍ ଅପ୍ସନ୍ରୁ ସବୁଠାରୁ ପତଳା ଲାଇନ୍ଟିକୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଟାଣ। ଏହାପରେ ଆଉ ଗୋଟିଏ କଲର୍ ସିଲେକ୍ଟ କର। ତାପରେ ସାଇଜ୍ ଅପ୍ସନ୍କୁ ଯାଇ ଦ୍ୱିତୀୟ ଲାଇନ୍ଟିକୁ ସିଲେକ୍ଟ କର। ଏହାଦ୍ୱାରା ତୁମର ଅଲଗା ଅଲଗା ସାଇଜ୍ର ଲାଇନ୍ ତୁମେ ଟାଣିପାରିବ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଲାଇନ୍ଟିକୁ ଏହିଭଳି ଟାଣ। ଏବେ କଲର୍ ଚେଞ୍ଜ କରିବା ପାଇଁ ପୁନର୍ବାର କଲର୍ ଅପ୍ସନ୍କୁ ସିଲେକ୍ଟ କର ଏବଂ ତାପରେ ସାଇଜ୍ ଅପ୍ସନ୍ରୁ ଆଉ ଗୋଟିଏ ସାଇଜ୍କୁ ସିଲେକ୍ଟ କର ଏବଂ ପେଣ୍ଟ ସିଟ୍ରେ ଆଉ ଗୋଟିଏ ଗାର ଭିଡ଼ିଓରେ ଦେଖାଯାଇଥିବା ଭଳି ଟାଣ।
ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କରିବା ପାଇଁ ନିଜର ପଏଣ୍ଟର କିମ୍ବା କର୍ସର୍କୁ ଲାଇନ୍ ଟୁଲ୍କୁ ନେଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ତାପରେ ସାଇଜ୍ ଅପ୍ସନ୍କୁ ଯାଇ ସବୁଠାରୁ ମୋଟା ଚତୁର୍ଥ ଲାଇନ୍ଟିକୁ ସିଲେକ୍ଟ କର। ନିଜର ପେଣ୍ଟ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଲାଇନ୍ଟିକୁ ଟାଣ। ଏହିପରି ଭାବରେ ତୁମର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯିବ। ଚିତ୍ରଟିକୁ ଲିଭାଇବା ପାଇଁ ତୁମେ ଇରେଜର୍ ଟୁଲ୍ର ବ୍ୟବହାର କରିପାରିବ। ପୂର୍ବ କ୍ଲାସ୍ରେ ଆମେ ଗୋଟିଏ ଘର ତିଆରି କରିଥିଲୁ, କିନ୍ତୁ ସେଥିରେ କୌଣସି କଲର୍ ଦିଆଯାଇନଥିଲା। ତୁମେ କହିପାରିବ ଏହି ଚିତ୍ରକୁ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଅଟେ? ଏହି ଚିତ୍ରକୁ ତିଆରି କରିବା ପାଇଁ ଲାଇନ୍ ଟୁଲ୍, ଥିକ୍ନେସ୍ ଏବଂ କଲର୍ ବକ୍ସ ବ୍ୟବହାର କରାଯିବ। ଯଦି ତୁମେ ଚାହିଁବ ଏହି ରଙ୍ଗୀନ ଘରକୁ ତିଆରି କରିବା ପାଇଁ ତୁମେ ଚାହୁଁଥିବା କଲର୍ ବାଛିପାରିବ। ଯଦି ତୁମେ ଏହାକୁ ତିଆରି କରିପାରିବ ତେବେ ତିଆରି କର, ଅନ୍ୟଥା ଏହି ଭିଡ଼ିଓକୁ ଧ୍ୟାନ ଦେଇ ଦେଖ, ଯାହା ତୁମକୁ ଏହି ଚିତ୍ରକୁ ତିଆରି କରିବାରେ ସାହାଯ୍ୟ କରିବ। କଲର୍ ବକ୍ସକୁ ସିଲେକ୍ଟ କର, ତାପରେ ଲାଇନ୍ ଟୁଲ୍କୁ ସିଲେକ୍ଟ କର ଏବଂ ତାପରେ ସାଇଜ୍ ଅପ୍ସନ୍କୁ ଯାଇ ତୃତୀୟ ଲାଇନ୍ଟିକୁ ସିଲେକ୍ଟ କର। ଏବେ ଘର ତିଆରି କରିବା ପାଇଁ ପେଣ୍ଟ ସିଟ୍ରେ ପ୍ରଥମେ ଏହିପରି ଲାଇନ୍ଟିକୁ ଟାଣ, ଯେଉଁପରି ଭିଡ଼ିଓରେ ଦେଖାଯାଇଛି, ଏବଂ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ। ମନେ ରଖିବ, ଲାଇନ୍ ଦୁଇଟି ଶେଷରେ ଥିବା ଧଳା ବିନ୍ଦୁକୁ ହଟାଇବା ପାଇଁ ଲାଇନ୍ ବାହାରେ ଗୋଟିଏ ଥର କ୍ଲିକ୍ କରିବା ପାଇଁ ହେବ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଏହି ଦୁଇଟି ଲାଇନ୍କୁ ଯୋଡ଼ି ଦିଅ। ଏହା ଠିକ୍ ଗୋଟିଏ ତ୍ରିଭୁଜ ଭଳି ଦେଖାଯିବ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ସିଧା କରି ତଳକୁ ଟାଣ। ସେହିପରି ଭାବରେ ଆଉ ଗୋଟିଏ ଲାଇନ୍ ତଳକୁ ସିଧା କରି ଟାଣ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କରିବା ପାଇଁ ହେବ। ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଏହି ଦୁଇଟି ଲାଇନ୍କୁ ଯୋଡ଼ି ଦିଅ। ଏବେ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ ଦ୍ୱାରା କର୍ସର୍କୁ କଲର୍ ବକ୍ସକୁ ନେଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଘରର ଝରକା ତିଆରି କରିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଛୋଟ ଲାଇନ୍ ଟାଣ। ଏବେ ଆଉ ଗୋଟିଏ ଲାଇନ୍, ଛୋଟ ଲାଇନ୍ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବଂ ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଟାଣ ଏବଂ ଏହି ଦୁଇଟି ଲାଇନ୍କୁ ଯୋଡ଼ି ଦିଅ। ଏହା ଠିକ୍ ଗୋଟିଏ ଛୋଟ ବକ୍ସ ଭଳି ଦେଖାଯିବ ଏବଂ ସେହିଭଳି ଡାହାଣ ପାଖରେ ଆଉ ଗୋଟିଏ ତିଆରି କର। ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଲାଇନ୍କୁ ଟାଣ ତଳକୁ। ଏବଂ ଏହିଭଳି ଭାବରେ ଦୁଇଟି ବକ୍ସ ଦୁଇ ସାଇଡ଼୍ରେ ତିଆରି ହୋଇଯିବ ଘରର ଝରକା ପାଇଁ। ଏବେ ପଏଣ୍ଟର୍କୁ କଲର୍ ବକ୍ସକୁ ନେଇ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ସାଇଜ୍ରୁ ଗୋଟିଏ ଲାଇନ୍କୁ ସିଲେକ୍ଟ କର।
ପତଳା ଲାଇନ୍ଟିକୁ ଏବଂ ତାପରେ ଆଉ ଗୋଟେ ଲାଇନ୍ ଟାଣ ଏବଂ ସାଇଜ୍ ବକ୍ସକୁ ଯାଇ ପୁନର୍ବାର ଆଉ ଗୋଟେ ଲାଇନ୍କୁ ସିଲେକ୍ଟ କର ଏବଂ ଏଇଭଳି ଆଉ ଗୋଟେ ଲାଇନ୍ ଟାଣ ଏବଂ ପୁନର୍ବାର ସାଇଜ୍ ଅପ୍ସନ୍କୁ ଯାଇ ଆଉଥରେ ପତଳା ଲାଇନ୍ଟିକୁ ସିଲେକ୍ଟ କର ଏବଂ ଦ୍ୱିତୀୟ ଝରକାରେ ଗୋଟିଏ ଲାଇନ୍ ଟାଣ ଏବଂ ପୁନର୍ବାର ସିଲେକ୍ଟ କର ସାଇଜ୍ ଅପ୍ସନ୍କୁ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଲାଇନ୍ ଟାଣ। ଏବେ ସାଇଜ୍ ଅପ୍ସନ୍ରୁ ଆଉ ଗୋଟିଏ ଲାଇନ୍କୁ ସିଲେକ୍ଟ କର ସବୁଠାରୁ ପତଳା ଲାଇନ୍ଟିକୁ ଏବଂ ଝରକାରେ ଆଉ ଗୋଟିଏ ଲାଇନ୍ ଟାଣ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ସାଇଜ୍ ଅପ୍ସନ୍ରୁ ଆଉ ଗୋଟିଏ ଲାଇନ୍ ସିଲେକ୍ଟ କର। ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଗୋଟିଏ ଲାଇନ୍ ଟାଣ ଏବଂ ତା'ର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ସିଧା କରି ଟାଣ ଡାହାଣକୁ ଏବଂ ଆଉ ଗୋଟିଏ ଲାଇନ୍ ତଳକୁ ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ଏହି ଦୁଇଟି ଲାଇନ୍କୁ ଯୋଡ଼ି ଦିଅ। ଏହିଭଳି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ଏହି ଚିତ୍ରଟିକୁ ଲିଭାଇବା ପାଇଁ ଇରେଜର ଟୁଲ୍ର ବ୍ୟବହାର କରିପାରିବ। ଆଜିର କ୍ଲାସ୍ ଏଇଠି ଶେଷ ହେଲା। ଏବେ ତୁମେ ସମସ୍ତେ ପେଣ୍ଟ ଫାଇଲ୍କୁ ବନ୍ଦ କରିଦିଅ। ତୁମ ସମସ୍ତଙ୍କର ମନେ ଅଛି କି ପୂର୍ବରୁ ପେଣ୍ଟ ଫାଇଲ୍କୁ କିପରି ବନ୍ଦ କରିଥିଲ? ଏବେ ତୁମେ ସମସ୍ତେ ନିଜର କମ୍ପ୍ୟୁଟରକୁ ସଟ୍ଡାଉନ୍ କିମ୍ବା ବନ୍ଦ କରିଦିଅ। ତୁମମାନଙ୍କର ଯାହାର ମନେ ଅଛି କି କମ୍ପ୍ୟୁଟରକୁ କିପରି ସଟ୍ଡାଉନ୍ କିମ୍ବା ବନ୍ଦ କରାଯାଏ ସେମାନେ କମ୍ପ୍ୟୁଟରକୁ ବନ୍ଦ କର ଏବଂ ଯେଉଁମାନଙ୍କର ମନେ ନାହିଁ ସେମାନେ ଏହି ଭିଡ଼ିଓକୁ ଆଉଥରେ ଦେଖ ଆଉ କିପରି ନୋଟବୁକ୍କୁ ସଠିକ୍ ଭାବରେ ସଟ୍ଡାଉନ୍ କରାଯାଏ ତାହା ଶିଖ। ଏବେ ଆସ ଏହି ଭିଡ଼ିଓ ଦେଖି ଆମେ ଆମର କମ୍ପ୍ୟୁଟରକୁ କିପରି ସଟ୍ଡାଉନ୍ କରାଯାଏ ତାହା ଶିଖିବା। ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟରକୁ ଷ୍ଟାର୍ଟ ବଟନ୍କୁ ଆଣି ଗୋଟିଏ ଥର କ୍ଲିକ୍ କର। ସେଥିରେ ଗୋଟେ ବକ୍ସ ଓପନ୍ ହେବ, ଏଥିରେ ତୁମେ ସଟ୍ଡାଉନ୍ର ଅପ୍ସନ୍ ଦେଖିପାରିବ। ନିଜର କର୍ସର୍ କିମ୍ବା ପଏଣ୍ଟରକୁ ସଟ୍ଡାଉନ୍ ଅପ୍ସନ୍କୁ ନିଅ ଏବଂ ଗୋଟିଏ ଥର କ୍ଲିକ୍ କର। ତୁମର କମ୍ପ୍ୟୁଟର ସଟ୍ଡାଉନ୍ ହୋଇଯିବ। ଆଜିର କ୍ଲାସ୍ରେ ଆମେ ଥିକ୍ନେସ୍ ଅଫ୍ ଦ ଲାଇନ୍ କ'ଣ, କାହିଁକି ଏବଂ କେମିତି ଏହାକୁ ବ୍ୟବହାର କରାଯାଏ ତାହା ଶିଖିଲୁ। ଆମେ କଲର୍ ପ୍ୟାଲେଟ୍ କ'ଣ, କାହିଁକି ଏବଂ କେମିତି ଏହାକୁ ବ୍ୟବହାର କରାଯାଏ ତାହା ଶିଖିଲୁ ଏବଂ ଲାଇନ୍ ଟୁଲ୍ ଦ୍ୱାରା କିପରି ଚିତ୍ର ତିଆରି କରାଯାଏ ତାହା ଶିଖିଲୁ ଏବଂ ଶେଷରେ ଆମେ କମ୍ପ୍ୟୁଟରକୁ କିପରି ସଟ୍ଡାଉନ୍ କିମ୍ବା ବନ୍ଦ କରାଯାଏ ତାହା ମଧ୍ୟ ଶିଖିଲୁ।